ହେ ଏଭ୍ରିୱାନ୍, ଆଜି ମୁଁ ଆସିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ ଏକ ସୁନ୍ଦର ରେସିପି, ଯାହାକୁ ଦେଖିଲେ ଆପଣମାନେ ବି ଥରଟେ ଟ୍ରାଏ କରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ମୁଁ ଏଠି ଆଜି ମାଛ ପତ୍ର ପୋଡ଼ା କରିବି। ସେଥିପାଇଁ ମୁଁ କିଛି ଏଠି ମସଲା ନେଇଛି। କିଛି ପିଆଜ, ରସୁଣ, ଦୁଇଟି କଞ୍ଚା ଲଙ୍କା, ଗୋଟିଏ ଶୁଖା ଲଙ୍କା, ଜିରା, ଅଦା ଏବଂ କଳା ସୋରିଷ, ଧଳା ସୋରିଷ, ତାକୁ ଭଲସେ ମୁଁ ଗ୍ରାଇଣ୍ଡ କରି ନେଇଛି ଏବଂ ଛୋଟ ଦୁଇଟି ପତ୍ର ଖଣ୍ଡ ମୁଁ ନେଇଛି ଏବଂ କିଛି ଚୁନା ମାଛ ନେଇଛି। ଚୁନା ମାଛକୁ ଭଲସେ ସଫା କରି ନେଇଛି ଏବଂ ତା ଦେହରେ ମୁଁ କିଛି ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଉଛି ଏବଂ କିଛି କଟା ହୋଇଥିବା ପିଆଜ ଦେଉଛି। ପିଆଜକୁ ମଧ୍ୟ ମୁଁ ପେଷ୍ଟ ପାଇଁ ନେଇଥିଲି ଏବଂ ଏଠି କିଛି ଗୋଟା ମଧ୍ୟ ଦେଉଛି। କିଛି କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରି ନେଇଛି। ଗୋଟେ ଛୋଟ ଟମାଟୋ ମଧ୍ୟ ନେଉଛି ଏବଂ କିଛି ଜିରା ନେଉଛି। ଟମାଟୋ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଜିରା ଦେଲା ପରେ ଆମେ ବାଟିକି ରଖିଥିବା ପେଷ୍ଟକୁ ଆମେ ଆଡ଼୍ କରିବା। ପେଷ୍ଟକୁ ଦେଖ, ପ୍ରଥମେ ଆପଣମାନେ ଯେତିକି ଦରକାର ସେତିକି ଦେବେ, ତାପରେ ଅଧିକ ବି ଦେଇପାରିବେ। କିଛି ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଦେବେ, କାହିଁକିନା ଶୁଖିଲା ଗୁଣ୍ଡ ଦେଇଛି, ଲଙ୍କା ମଧ୍ୟ କଞ୍ଚା ଲଙ୍କା ଦେଇଛି ଏବଂ ଶୁଖିଲା ଦେଇଛି। ତାକୁ ଭଲସେ ନା ହାତରେ ଏମିତି ଗୋଳେଇ ନେବି, ଯେମିତି ମସଲା ମାଛ ଦେହରେ ଭଲସେ ନା କୋଟିଂ ହୋଇଯାଏ। ଭଲସେ ନା ଗୋଳେଇ ଦେଇ ସାରିଲା ପରେ ତାହା ଦେହରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ତା'ର ଟେଷ୍ଟ ବଢ଼ିବା ପାଇଁ କଞ୍ଚା ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଆଉ ଟିକେ ଭଲସେ ନା ହାତରେ ତାକୁ ଗୋଳେଇ ନେବା। ଗୋଳେଇଲା ପରେ ଏବେ ଚାଲନ୍ତୁ ଆମେ ପତ୍ରରେ ତାକୁ ରଖିବା। ପତ୍ର ଦେଖନ୍ତୁ, ଏଠି ମୁଁ ପ୍ରଥମରୁ ଛୋଟ ଛୋଟ କରି ନେଇଛି ଏବଂ ତାକୁ ମଧ୍ୟ ଗ୍ୟାସ୍ରେ ସେଙ୍କି ନେଇଛି। ଏବେ ଚାଲନ୍ତୁ ଆମେ ମାଛ ତା ଦେହରେ ରଖିବା। ଯେହେତୁ ପତ୍ର ଆମର ଛୋଟ, ତେଣୁ ଆମର ମାଛ ମଧ୍ୟ ମୁଁ ଅଳ୍ପ ଅଳ୍ପ ରଖୁଛି, ତାକୁ ଫୋଲ୍ଡ କରିବାରେ ସୁବିଧା ହେବ। ପତ୍ର ପୋଡ଼ା ପୋଡ଼ିଲା ବେଳେ ମାଛ ଆମର କଞ୍ଚା ବି ରହିବନି। ଦେଖନ୍ତୁ, ତିନୋଟି ପତ୍ରରେ ମୁଁ ନେଇନେଲି ଅଳ୍ପ ଅଳ୍ପ କରିକି ମାଛ। ଏବେ ତାକୁ ଭଲସେ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ପ୍ରଥମେ ଦୁଇ ପଟ ସାଇଡ଼୍ରେ ଆମେ ଏମିତି ଫୋଲ୍ଡ କରିନେବା ଭଲସେ। ପୁଣି ମଧ୍ୟ ଆରପଟ ସାଇଡ଼୍ରେ ଆମେ ସେହିପରି ଭାବରେ ଫୋଲ୍ଡ କରିନେବା। ପତ୍ରକୁ ଯେହେତୁ ମୁଁ ସେଙ୍କିଥିଲି, ସେଥିପାଇଁ ସେ ଫାଟୁ ନାହିଁ ଏବଂ ଛୋଟ ଛୋଟ ନେଇଥିଲି, ସେଥିପାଇଁ ସେ ମଧ୍ୟ ଭଲସେ ଫୋଲ୍ଡ ହେଇଯାଉଛି। ପତ୍ର ଭଲ ଭାବେ ଫୋଲ୍ଡ ହେଲା ପରେ ତାକୁ ଆମେ ସୂତା ସାହାଯ୍ୟରେ ବାନ୍ଧିଦେବା। ଏଠି ମୁଁ ସୂତାରେ ବାନ୍ଧୁଛି। ସୂତା, ଯେଉଁ ସୂତା କପଡ଼ା ସିଲେଇ ହୁଏ, ସେଇ ସୂତା ମୁଁ ୟୁଜ୍ କରୁଛି। ଦେଖନ୍ତୁ, ତାକୁ ମୁଁ ଭଲସେ ନା ଏପଟ ସେପଟ କରି ଟାଇଟ୍ କରି ବାନ୍ଧି ନେଉଛି, ଯାହାଦ୍ୱାରା ତା ଭିତରେ ଆଉ ଯେଉଁ ମସଲା ରସ ବାହାରକୁ ଆସିବନି। ଏବଂ ଲାଷ୍ଟରେ ମୁଁ ଗୋଟେ ଗଣ୍ଠି ଦେଇଦେବି, ଯେମିତିକି ତାୱାରେ ପକାଇଲା ସମୟରେ ତାହା ଖୋଲି ନଯାଏ। ଦେଖନ୍ତୁ, ଭଲ ଭାବରେ ମୁଁ ଗଣ୍ଠି ଦେଇଦେଲି। ଆମର ପ୍ରସ୍ତୁତ ହେଇଗଲା ଗୋଟିଏ ପତ୍ର। ଏହିପରି ଭାବରେ ଆଉ ଦୁଇଟି ଯାକ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ଫୋଲ୍ଡ କରିନେବି। ଦେଖନ୍ତୁ, ତିନୋଟି ଯାକ ଫୋଲ୍ଡ ହେଇଗଲା। ଚାଲନ୍ତୁ ଏବେ ପ୍ରିପେୟାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି। ଗୋଟେ ପୁରୁଣା ତାୱାରେ କିଛି ସୋରିଷ ତେଲ ମୁଁ ଗରମ କରିବାକୁ ରଖିଛି। ତାହା ଦେହରେ ଆମେ ଫୋଲ୍ଡ କରି ରଖିଥିବା ପତ୍ରକୁ ଏଡ଼୍ କରିଦେବା। ପତ୍ରକୁ ଏଡ଼୍ କଲା ସମୟରେ ଗରମ ହେଇ ରହିଥିବା ତେଲ ଛିଟିକା ମାରିବ। ଆପଣମାନେ ଧ୍ୟାନ ଦେବେ, ତାୱାଠୁ ଦୂରରେ ରହିବେ। କିଛି ସମୟ ରହିଲା ପରେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ପତ୍ରର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଏବଂ କିଛି ସମୟ ଏଇପଟ ସାଇଡ଼୍ ଆମେ ସିଝିବାକୁ ରଖିବା। କିଛି ସମୟ ସିଝେଇଲା ପରେ ପତ୍ରର ଦୁଇ ପଟ ସାଇଡ଼୍ର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଏବଂ ତାୱାରେ କିଛି ସମୟ ଥଣ୍ଡା ହେବା ପାଇଁ ରଖିବା। କିଛି ସମୟ ଥଣ୍ଡା ହେଲା ପରେ ଆମେ ଗୋଟେ ଥାଳିରେ ତାହାକୁ କାଢ଼ି ନେଇଛେ ଏବଂ ଗୋଟେ କଇଁଚି ସାହାଯ୍ୟରେ ତାହାର ସୂତାକୁ ଆମେ କାଟି ନେବା ଏବଂ ଚେକ୍ କରିବା ପତ୍ର ପୋଡ଼ା ଠିକ୍ ପରିମାଣରେ ହେଇଛି ନା ନାହିଁ। ଦେଖନ୍ତୁ, ପତ୍ରପୋଡ଼ା ପରଫେକ୍ଟ ଭାବରେ ଆମର ହେଇଯାଇଛି। ଏକଦମ ସୁନ୍ଦର ଭାବରେ ଦେଖା ବି ମଧ୍ୟ ଯାଉଛି। ଆପଣମାନେ ଦେଖିଲେ ମୋ ପ୍ରୋସେସ୍ରେ ମୁଁ କେମିତି ଭାବରେ ଗ୍ୟାସ୍ରେ ପତ୍ରପୋଡ଼ା ବନେଇଲି। ଆପଣମାନେ ବି ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।